ସକାଳୁ ସକାଳୁ ମାଣ୍ଡିଆ ବରା ଏକା ସାଙ୍ଗରେ ତିଆରି ହେଇଥିବାରୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ବାବା ଆଉ ମମି ପିଇସି ନାନୀ ଘରକୁ ଦ୍ୱିତୀୟ ଆସ ଭାର ନେଇକି ଯିବେ ବୋଲି ଶୁଣିବାକୁ ପାଇଲି। ସକାଳୁ ସକାଳୁ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଟିଭିରେ ସ୍ୱଚ୍ଛତା ଉପରେ ବହୁତ ସାରା ଜ୍ଞାନ ଦେଉଥିଲେ। ସେଇ ଖୁସିରେ ଆମ ଘରକୁ ସଫାସୁତୁରା କରିସାରିବା ପରେ ମୋ ମିଟୁକୁ ବି ଆଜି ସଫାସୁତୁରା କରିବା ପାଇଁ ମୁଁ ବାହାରି ପଡ଼ିଥିଲି। ମାଟି ମଗ ଧରିକି ଫିନାଇଲ ଧରିକି ତାର ପଞ୍ଜୁରୀକୁ ସଫାସୁତୁରା କରିଦେଲା ପରେ ଗରମ ଭାତ, କ୍ଷୀର ଆଉ ଗୋଟେ କଞ୍ଚା କାକୁଡ଼ିକୁ ଖାଇବାକୁ ଦେଇଥିଲି। ଛୋଟବେଳେ ମୋ ଜେଜେମା କହୁଥିଲା ବାଘ ନାହିଁ ବୋଲି ମିରିଗମାନଙ୍କ ନାଟ ଦେଖିବାକୁ ମିଳୁଛି, କିନ୍ତୁ ଏଠି ଆପଣମାନେ ସମ୍ପୂର୍ଣ୍ଣ ଓଲଟା ଜିନିଷ ଦେଖୁଥିବେ। କାହିଁକିନା ଆଜି ମମି ନାହିଁ ବୋଲି ଘରର ସବୁ କାମ କରିବାକୁ ପଡ଼ୁଛି। ତ ନିଜ ପାଇଁ ଆଜି ଆମେ ପୋଡ଼ାପୋଡ଼ି ଭଜାଭଜି କରିକି ଭାଇ ଭଉଣୀ ଘରେ ଖାଇଥିଲୁ। ତା ସହିତ ମୁଁ କରୁଛି ଗୋଟେ ବଡ଼ ପିଠା, ସେଇଟାକୁ ଦେଖିକି ଆପଣମାନେ ଜମା ବି ଆଶ୍ଚର୍ଯ୍ୟ ହେବେନି। ସେଇଟା ହେଉଛି ଆମ ଗାଈଙ୍କ ପାଇଁ। ମମି ସବୁଦିନ ଗାଈଙ୍କୁ ଗୋଟେ ଗୋଟେ ବଡ଼ ପିଠା କରିକି ଖାଇବାକୁ ଦିଅନ୍ତି। ତ ସେ କହିକି ଯାଇଥିଲେ ଗଲାବେଳେ କି ଗୋଟେ ପିଠାଟେ କରିକି ରଖିଦେଇଥିବୁ। ଲଞ୍ଚରେ ଆଜି ପୋଡ଼ାପୋଡ଼ି ଭଜାଭଜି କ୍ଷୀର ଭାତକୁ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ, ସେ ଆଶାରେ ରହୁଛି।